ଏଇ ଏହି ଚାରି ବର୍ଷ ଭିତରେ ନିଜର କଳେବର ଚାରିଗୁଣା ବୃଦ୍ଧି କରିଛି, ଯେଉଁଥିରେ 700 ପିଲା ପଢ଼ୁଥିଲେ ବର୍ତ୍ତମାନ ପାଖାପାଖି 3300 ପିଲା ବର୍ତ୍ତମାନ ପଢ଼ୁଛନ୍ତି। ସରକାରଙ୍କର ଯେଉଁ ନୀତି ଗାଁ ଗହଳିରେ ସ୍କିଲ୍ଡ ମ୍ୟାନ୍ ପାୱାର ତିଆରି କରିବେ, ତାକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ବ୍ରହ୍ମପୁର ସରକାରୀ ITI ଏକ ଅଗ୍ରୀଣ ଭୂମିକା ଗ୍ରହଣ କରିଛି। ଅଟୋମୋବାଇଲ୍ ସେକ୍ଟରରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ପାଇବା ପରେ ପରେ ସାରା ଭାରତବର୍ଷରୁ କୋଣ ଅନୁକୋଣରୁ ବହୁତ ଗୁଡ଼ିଏ ଅଟୋମୋବାଇଲ୍ କମ୍ପାନୀ, ନାମିଦାମୀ କମ୍ପାନୀ ଯଥା ମାରୁତିଠି ଆରମ୍ଭ କରି ରୟାଲ ଏନଫିଲ୍ଡ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ବ୍ରହ୍ମପୁର ସରକାରୀ ITIକୁ ଆସୁଛନ୍ତି, ପିଲାମାନଙ୍କୁ କ୍ୟାମ୍ପସ୍ ଚୟନ କରୁଛନ୍ତି। ଜର୍ମାନ ପଦ୍ଧତିରେ ଡୁଆଲ୍ ଟ୍ରେନିଂ ସିଷ୍ଟମ ଇମ୍ପ୍ଲିମେଣ୍ଟେସନ କରିବାରେ ବ୍ରହ୍ମପୁର ITI ସାରା ଭାରତବର୍ଷରେ ପ୍ରଥମ। IRE ସଙ୍ଗେ ଅନୁବନ୍ଧିତ ହୋଇ ଏହି ଜର୍ମାନ ସିଷ୍ଟମରେ ପ୍ରତ୍ୟେକ ବର୍ଷ ଯୋଡ଼େ ୟୁନିଟ୍ ପିଲା ଆଡ଼ମିସନ କରୁଛନ୍ତି। ଚେଷ୍ଟା ଚାଲିଛି ବହୁତ ଗୁଡ଼ିଏ ଟ୍ରେଡ୍କୁ ଆର ପରିସରଭୁକ୍ତ କରିବା ନିମନ୍ତେ। ଆପ୍ରେଣ୍ଟିସିପ୍ ଯେଉଁଟାକି ଗୋଟେ ସ୍କିଲ୍ ଡେଭଲପମେଣ୍ଟର ଗୋଟେ ନୂଆ ରୋଲ୍, ତାକୁ ବି ଇମ୍ପ୍ଲିମେଣ୍ଟ କରିବାରେ ବ୍ରହ୍ମପୁର ସରକାରୀ ITI ଆଗେଇ ଆସିଛି। ଭାରତବର୍ଷର ପ୍ରତ୍ୟେକ ଜାଗାରେ କୋଏମ୍ବାଟୁରରୁ ଆରମ୍ଭ କରି ହରିୟାଣାର ଗୁରୁଗାଓଁ, ପଶ୍ଚିମରେ ପୁଣେ ସହର ପର୍ଯ୍ୟନ୍ତ ବହୁତ ଗୁଡ଼ିଏ କଳକାରଖାନା ସହ ଚୁକ୍ତି କରି ପିଲାମାନଙ୍କୁ ଆପ୍ରେଣ୍ଟିସିପ୍ ପଠାଯାଉଛି। ଏହା ଯୋଗୁଁ ବ୍ରହ୍ମପୁର ସରକାରୀ ITI ପଢ଼ୁଥିବା ଛାତ୍ରଛାତ୍ରୀ ସଙ୍ଗେ ସଙ୍ଗେ ପାଖାପାଖିରେ ପଢ଼ୁଥିବା ଅନେକ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ମଧ୍ୟ ଉପକୃତ ହେଉଛନ୍ତି। ଭାରତବର୍ଷର ପ୍ରଥମ ସରକାରୀ ITI ଭାବେ କନ୍ଭୋକେସନ୍ ଗତବର୍ଷ 28/12/2016 ପ୍ରଥମ ଥର ପାଇଁ କନ୍ଭୋକେସନ୍ ହୋଇଥିଲା, ଯେଉଁଟାକି ITI ଇତିହାସରେ ପ୍ରଥମ। ଗତବର୍ଷ ଶିକ୍ଷାଦାନ କ୍ଷେତ୍ରରେ ଉତ୍କୃଷ୍ଟ ଭୂମିକା ଯୋଗୁଁ ବ୍ରହ୍ମପୁର ITI ବେଷ୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ଦ କଣ୍ଟ୍ରି ଭାବେ ପୁରସ୍କୃତ ହୋଇଛି। ଏହାର ଅଧ୍ୟକ୍ଷ ହିସାବରେ ମୁଁ ଏବଂ ଆମର ଯୋଡ଼େ ଇନଷ୍ଟ୍ରକ୍ଟର ମଧ୍ୟ ବେଷ୍ଟ ପ୍ରିନ୍ସିପାଲ ଏବଂ ବେଷ୍ଟ ଇନଷ୍ଟ୍ରକ୍ଟର ଭାବେ କେନ୍ଦ୍ର ସରକାର ମନୋନୀତ କରିଛନ୍ତି। ବ୍ରହ୍ମପୁର ITIର ଗୁଣମାନ ବୃଦ୍ଧି କରିବା ନିମନ୍ତେ ସରକାର ଏହାର ଅଧ୍ୟକ୍ଷଙ୍କୁ ଏବଂ ଶିକ୍ଷକମାନଙ୍କୁ ବିଭିନ୍ନ ଜାଗାକୁ ପଠାଉଛନ୍ତି, ସେମାନଙ୍କର ଲେଭେଲ୍ ଅଫ୍ ସ୍କିଲ୍ ବଢ଼ିବା ନିମନ୍ତେ।
ଗ୍ରେଡ଼ର ମୁଁ ହେଉଛି ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର। 1999 ମସିହାରୁ ମୁଁ ଏଠି ସର୍ଭିସ୍ କରୁଛି। ମୁଁ ଯାହା ଦେଖୁଛି ଆମର ଇନଫ୍ରାଷ୍ଟ୍ରକ୍ଚର ବଢ଼ିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ କ୍ଷେତ୍ରରେ ପ୍ଲେସମେଣ୍ଟ କ୍ଷେତ୍ରରେ ଟ୍ରେନିଂ କ୍ଷେତ୍ରରେ ଆମର ଡେଭଲପ୍ ହୋଇଛି। ପିଲାମାନେ ବହୁତ ଜାଗାରେ ପ୍ଲେସମେଣ୍ଟ ପାଉଛନ୍ତି। ଆମର ଷ୍ଟେନୋଗ୍ରାଫି ଟ୍ରେଡ଼ରେ 26 ପିଲା ନିଅନ୍ତି, 26 ପିଲା ହୋଇଯାଆନ୍ତି। ଷ୍ଟେନୋଗ୍ରାଫି ଟ୍ରେଡ଼ ବର୍ତ୍ତମାନ ୱାର୍ଲଡ଼ର ଦି ବେଷ୍ଟ ଟ୍ରେଡ଼ ହୋଇଛି, କିନ୍ତୁ କେବଳ ଗୋଟିଏ ଏଠାରେ ଅଭାବ ରହିଛି, କମ୍ପ୍ୟୁଟରର ଅଭାବ। କମ୍ପ୍ୟୁଟର ଆମର 3 ଲ୍ୟାବ୍ ଅଛି, ଆଉ ଗୋଟେ ଲ୍ୟାବ୍ ଯଦି କେବଳ ଆମର ଷ୍ଟେନୋଗ୍ରାଫି ପିଲାମାନଙ୍କୁ ମିଳିଥାନ୍ତା ସେ ପିଲାମାନେ ଆଉ ଟିକେ ଡେଭଲପ୍ କରିପାରିଥାନ୍ତେ। ମୁଁ ଭାବୁଛି ପ୍ରତି ଟ୍ରେଡ଼ରେ ଅନ୍ତତଃ 4 କିମ୍ବା 5 କମ୍ପ୍ୟୁଟର ରହିବା କଥା। ଯେଉଁ ପ୍ରକାର NCVT MIS ହେଉ କିମ୍ବା ଆମର ଯେଉଁ ପୋର୍ଟାଲରେ ଯାହା ସବୁ ଆସୁଛି, ATO ମାନେ ଯେଉଁ ପରିଶ୍ରମ କରୁଛନ୍ତି, କମ୍ପ୍ୟୁଟର ଯଦି ରହିବ ପ୍ରତି ଟ୍ରେଡ଼ରେ ତେବେ ଅଫିସିଆଲି କାମଟା ଇଜିଲି ସେଟା ହୋଇପାରିବ। ଆଇଟିଆଇରେ ଫିଟର ଟ୍ରେନ୍ ନେଇଛି। ଫିଟର ଟ୍ରେନ୍ ନେଲା ପରେ ମାନେ ଫାଷ୍ଟ ଯେତେବେଳେ ଆସିଲି ବହୁତ ନର୍ଭସ୍ ଲାଗିଲା, ଏବେ ବହୁତ ବଢ଼ିଆ ଫିଲ୍ ଲାଗୁଛି। ଆଉ ଆଗକୁ ମୋର ଇଏ ରେଲୱେ ଅଫିସର ହେବାର ଇଚ୍ଛା ଅଛି। ଯେକୌଣସି ଟ୍ରେଡ୍ ପଡ଼ିବ ବରହମପୁର ITIରେ ତାର କୌଣସି ପ୍ଲେସମେଣ୍ଟର କୌଣସି ଅସୁବିଧା ରହିବନି। ବରହମପୁର ITIର ସମସ୍ତ ଟ୍ରେଡ଼ର ଗୁଣ ରହିଛି ଏବଂ ପିଲା ଯେକୌଣସି ଟ୍ରେଡ଼ରେ ପାସ୍ କଲେ ବି ଭାରତର ଯେକୌଣସି କୋଣରେ ସେ ଚାକିରି ଖଣ୍ଡେ ପାଇ ପେଟ ରୋଜଗାର ମେଣ୍ଟେଇ ପାରୁଛି।